ପୁଣି ଗାଁଆଡ଼କୁ ମୁହାଇଲା ସମୁଦ୍ର। ଚିନ୍ତାରେ ଗ୍ରାମବାସୀ, କ'ଣ କରିବେ? କେଉଁଠି ସମୁଦ୍ର ଲୁଣାପାଣି ପଶି ଆସି ଘର ଭାଙ୍ଗିଲାଣି, ତ ଆଉ କେଉଁଠି ଅଧା କଢ଼ା ଘରକୁ ମାଟିରେ ମିଶାଇଦେଲାଣି। ଆପଣ ଦେଖୁଥିବା ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ କୁତୁରୁ ପଞ୍ଚାୟତର ରାମାୟପାଟଣା ଗାଁର। ସମୁଦ୍ର ଉପକୂଳରେ ଗାଁ, କିନ୍ତୁ ଏବେ ଗାଁ ମହାସମୁଦ୍ର। ସମୁଦ୍ର ପାଣିରେ ଘର ଭାଙ୍ଗିଲାଣି। ସମୁଦ୍ର କୂଳରେ ଥିବା କିଛି ପରିବାର ଏବେ ଘର ଛାଡ଼ି ଗାଁ ଭିତରକୁ ଚାଲିଗଲେଣି। ସମୁଦ୍ର ପାଣିରେ ଭାସିଗଲାଣି ଲକ୍ଷାଧିକ ଟଙ୍କାର ଆସବାବପତ୍ର। 2016 ମସିହା ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇଛୁ, ଏଇଟା ଆସିକି ଆଇସିଜି ଡ୍ୟାମ୍ପି ଆଉ ଆମର ଇରିଗେସନ ତରଫରୁ କିଛି ସାଇଣ୍ଟିଷ୍ଟ ବି ଆସିକି ପରୀକ୍ଷା କରି ଯାଇଛନ୍ତି। ଏଇଟାକୁ ଗାର୍ଡ ୱାଲ୍ ନଥିଲେ ଗାଁଟା ପୁରା ମାନେ ବାସି ପଳେଇବ ବୋଲି ତାଙ୍କେ ଗଭର୍ଣ୍ଣମେଣ୍ଟ ଅଫିସରେ କହିଛନ୍ତି, କିନ୍ତୁ ଆମକୁ ନିହାତି ମାନେ ଅତିଶୀଘ୍ର ଗାର୍ଡ ୱାଲ୍ କରାଯାଉ। ସାର୍ 3,000-4,000 ପରିବାର ସମସ୍ତ ଟୋଟାଲ ମେମ୍ବର ଅଛନ୍ତି, ଆମକୁ ରିକ୍ରୁଟ କରୁଛି ଆଜ୍ଞା। ଆମକୁ ମାଛ ସମସ୍ତ ଯଦି ଫିସିଂ ନ କଲେ ତ କେବେ ବଞ୍ଚିପାରିନାହାନ୍ତି। ଆମକୁ ନିହାତି ଗାର୍ଡ ୱାଲ୍ କଲେ ଆକା ଆମେ ସମୁଦ୍ର ପାଖରେ ବଞ୍ଚିପାରିବା। ଆମ ଡିମାଣ୍ଡ ହେଉଛି ଆଜ୍ଞା, ଆମକୁ କନଫର୍ମ କରିକି କେମିତି ହେଲେ ବି ଆମ ଗଭର୍ଣ୍ଣମେଣ୍ଟ ବି ଆମେ ଦୟ କରୁଛୁ ଗାର୍ଡ ୱାଲ୍ କେମିତି ହେଲା ପରେ। ସମୁଦ୍ରକୁ ନେଇ ଗ୍ରାମବାସୀଙ୍କ ଚିନ୍ତା, ଗାର୍ଡୱେଲ୍ ଖୋଳିଲେ କିଛି ଗୋଟେ ହୋଇପାରନ୍ତା, କିନ୍ତୁ ପ୍ରଶାସନ ଦିନ ଗଡ଼ଉଛି। ପ୍ରଶାସନ ତରଫରୁ ଦିଆଯାଇଥିବା ଗୋଟିଏ ବିଲ୍ଡିଂରେ ଆଶ୍ରୟ ନେଉଛନ୍ତି କିଛି ପରିବାର। ସମୁଦ୍ର ଶାନ୍ତ ରହିଥିବା ବେଳେ ନିକଟରେ ରହିଥିବା ମୁହାଣ ଯୋଗୁଁ ଗାଁ ମଧ୍ୟରେ ପାଣି ପଶୁଛି। ନଦୀର ସମୁଦ୍ର ସହ ମିଶୁଥିବା ମୁହାଣ ମୋଡ଼ ବଦଳାଇବା ଯୋଗୁଁ ପାଣି ସମୁଦ୍ର ଭିତରକୁ ନ ଯାଇପାରେ। ସମୁଦ୍ର ସମ୍ମୁଖ ଭାଗ ଜଳରେ ମିଶୁଥିବା ହେତୁ କୂଳର ମାଟି ଧୋଇ ନେଇଯାଉଥିବା ଜଣାପଡ଼ିଛି, ଯାହାଫଳରେ ଗ୍ରାମବାସୀଙ୍କ ମଧ୍ୟରେ ଭୟର ବାତାବରଣ ଦେଖିବାକୁ ମିଳୁଛି। ବେଳ ଥାଉଥାଉ ବନ୍ଧ ନ ବାନ୍ଧିଲେ ସମୁଦ୍ରର ଆ ଭିତରେ ସବୁକିଛି ଲୀନ ହୋଇଯିବ, ଏହାକୁ ଏଡ଼ାଇ ଦିଆଯାଇପାରେ। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।